ଆଚ୍ଛା, ତମ ଘର କେଉଁଠି? ଆମ ନିଜ ଗାଁ ହେଉଛି ବ୍ରହ୍ମପୁରରୁ 12 କିଲୋମିଟର, ନିଜ ଗାଁ ହୁଗୁଳାପଟା। ହୁଗୁଳାପଟା ନିଜ ଗାଁ। ତମେ ଏଇଠି ଏଇ ବାଦାମ ହେରିକା ଏମିତି ବିକ୍ରି କରିକି ଚଳୁଛ? ହଁ, ଆଜ୍ଞା ଆଜ୍ଞା ଆଗେ ବହିପତ୍ର ବ୍ୟବସାୟ କରୁଥିଲି, 20 ବର୍ଷ ହେଲା ବହିପତ୍ର ସବୁ। ଇଂରାଜୀ ଶିକ୍ଷା, ହିନ୍ଦୀ ଶିକ୍ଷା, ଚକକଳ ବହି, ଛବି ବହି, ଝୋଟି ବହି, ମେହେନ୍ଦୀ ବହି, ରୋଷେଇ ବହି, କାର୍ତ୍ତିକ ମାଘ ପୁରାଣ, ଭାଗବତ, ରାମାୟଣ, ମହାଭାରତ, ଚିତ୍ତବୋଧ, କନ୍ଦ ପୁରାଣ, ବିଭିନ୍ନ ପ୍ରକାର ବହି ସବୁ ବିକେ। 20 ବର୍ଷ ବିକିଲି। ଏଇଠି ଏବେ କରୋନାଠୁ ଏ ସ୍କୁଲ ସବୁ ବନ୍ଦ ହେଇଗଲା। ସ୍କୁଲ ବନ୍ଦ ହେଇଗଲା, ଟିଭି, ମୋବାଇଲ ସବୁ ହେଲା। ହେଲା ପରେ ବହିପତ୍ର ସବୁ ବେପାର କମିଗଲା, ବୁଝିଲେ? ବହିପତ୍ର କମିଗଲୁ। ତାପରେ ବାଦାମ, ମଙ୍କା, ବବି ପାମ୍ପଡ଼ ସବୁ ଆଣି ବିକ୍ରି କରୁଛୁ ସମୁଦ୍ର କୂଳରେ। ଡେଲି ସକାଳୁ ଆଉଛି 9ଟା ବେଳକୁ, ଆଉ ତ 4ଟା ବେଳକୁ ଇଆଡ଼େ ଫେରୁଛି ଘରକୁ। ଲୋକନାଥ ପାଖକୁ ଭଡ଼ା ରହୁଛି ସେଠି। ଏଠି କେତେ ବର୍ଷ ହେଲା ପୁରୀରେ ରହିଲ? ପୁରୀ ରହିଲିଣି 5-7 ବର୍ଷ ହେଲା। ଆଉଛି ଯାଉଛି, ଗାଁକୁ ଯାଉଛି, ଏଠିକି ଆଉଛି। ଆଖି କ'ଣ ଜନ୍ମରୁ ମାନେ ଅନ୍ଧ? ମୋର ଆଖି ପିଲାବେଳୁ 5 ବର୍ଷ ହେଇଥିଲା ବସନ୍ତରେ ପଡ଼ିଛି। ବସନ୍ତ ରୋଗରେ? 5 ବର୍ଷ ହେଇଥିଲା, ବସନ୍ତ ଏଇଟା ଆଖି ପଡ଼ିଛି। ବସନ୍ତ ରୋଗରେ ଆଖି ଖରାପ ହେଇଗଲା? ହଁ। ଆଉ ଆଉ ତାକୁ ଠିକ କରିନ? ଡକ୍ଟର ଦେଖେଇଥିଲ ଆଉ? ନାଇଁ, ଡକ୍ଟର, ଆମେ ତ ଗରିବ ଲୋକ, ଆମ ପାଖରେ ପଇସା କାହିଁ? ଆମେ ତ ଖଟିଲେ ଖାଇବା ଲୋକ, ପଇସା କାହିଁ ଆମ ପାଖରେ ଦେଖେଇବା? ଯେ ସରକାର ସହାୟତା କିଛି ମିଳେନି? ମିଳୁଛି 700 ଟଙ୍କା, ଏ ମାସକୁ 700 ଟଙ୍କା ଆଗ ମିଳୁଛି। ଏଇ ଆଖି ଠିକ କରିବା ପାଇଁ ସରକାରକୁ କିଛି ଜଣେଇଥିଲ କି? ନା, ସେ ତ ଆଉ କିଛି ଜଣେଇନି। ଗରିବ ଲୋକ ତ ଆମେ, ଖଟିଲେ ଖାଇବ, ଆଖି ପକେଇ କାଁ କରିଲି, ଆଉ ମଗେଇନି, ସରକାର ଜଣେଇନି। ମାସକୁ ବାଧ୍ୟ ଭତ୍ତା 700 ଟଙ୍କା ମିଳୁଛି, ଆଉ କିଛି ନାହିଁ। ଆଚ୍ଛା, ସେ ଭତ୍ତାଟା କୋଉଠି, ଏଇ ପୁରୀରେ ମିଳୁଛି ନା ଗାଁରେ? ନାଇଁ, ମୋ ଗାଁରେ, ହୁଗୁଳାପଟା ପଞ୍ଚାୟତ। ହୁଗୁଳାପଟା? ହଁ। ବ୍ରହ୍ମପୁର ହୁଗୁଳାପଟା? ବ୍ରହ୍ମପୁରରୁ 12 କିଲୋମିଟର ହୁଗୁଳାପଟା ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକ ଆମର। ଆଚ୍ଛା, ଏବେ ସେଇଠି ଏଠି ଏମିତି ବିକ୍ରି କରିକି ଠିକ ସେ ଚଳି ଯାଉଛ ପୁରା? ଆଠୁ ତାଠୁ ବାକି ସାକି ଚାଲିଛି, ଆଉ ବାକି ହେଉଛି, ସାକି ହେଉଛି। ଘର ଦୁଆର ତ ଆଜି କରିପାରୁନି। ଘର ଆଜି 20 ବର୍ଷ ହେଲା ଭଡ଼ା ରହି ରହି ନୁଣ୍ଡା, 20 ବର୍ଷ। ଆଚ୍ଛା, ହଁ, ହଉ, ଠିକ ଅଛି। ଏଠି ଯେତିକି କମଉଛ ସେତିକି ହେଇଯାଉଛି ତ? ଆଉ ବାକି ହେଉଛି, କେଉଁ ମାସରେ କେଉଁ ମାସରେ ହେଇଯାଉଛି। ବାହାସାହା ହେଇଛ? ଆମର ଯୋଡ଼େ ଝିଅ, ଗୋଟେ ପୁଅ। ଦୁଇଟା ଝିଅ, ଗୋଟେ ପୁଅ। ଗୋଟେ ଝିଅ, ପୁଅ ବମ୍ବେରେ ରହୁଛନ୍ତି। ଏଇଠି ଝିଅଟି ଗୋଟେ ଅଛି, ତା ମମି ପଳେଇଛି ଗାଁକୁ। ଆଖି ପାଇଁକା କେବେ ତମକୁ କିଛି ଅଫସୋସ ଲାଗିଛି ସେମିତି? ଆଖି ପାଇଁ? ହଁ। ନାଇଁ। ଅଲଗା ଲୋକ ଯେମିତି ଦେଖୁଛନ୍ତି, ତମେ ଦେଖିପାରୁନ କିନ୍ତୁ, କିଛି ସେମିତି ଇଏ ନାଇଁ, ଲାଗିଛି? ସେମିତି କିଛି ନା। ଲୋକ ଦେଖୁଛନ୍ତି ତ ଦେଖୁଛନ୍ତି, ଆଉ ମୁଁ ତ କାନରେ ଖାଲି ଶୁଣୁଛି, ଆଉ କିଛି ନାହିଁ। ଏଇଥିରେ ଦେଖିଲା ଏମିତି ଭଲ। କରିକି ମାନେ ନିଜ ଇଏ ଉପରେ ରହିଛ ନା? ହୁଁ, ନ ଦେଖିବାଟା ଭଲ। ଖାଲି କ'ଣ ବୋଇଲେ, ସରକାର ଯଦି କ'ଣ ଦେଇଥାନ୍ତା ବୋଇଲେ ଲୋନ୍ ଫୋନ୍ କି ବ୍ୟବସାୟଟା ଟିକେ ଭଲ ହେଇଥାନ୍ତା, ନହେଲେ କେଉଁଠି ଦୋକାନ ଟିକେ କରି ବଇଥାନ୍ତେ, ଇଏ ହେଇଥାନ୍ତା। ଯେ ଲୋନ୍ ଫୋନ୍ ମିଳିତା ହେଲେ, ସରକାର ଦେଇଥାନ୍ତା ହେଲେ, କେଉଁଠି ଦୋକାନ ଟିକେ କରି ବଇଥାନ୍ତା, ବୁଲି ବେପାର କରିଥିଲି। ସେତିକି ପଇସା ହଉନି, ଆମେ ଦୋକାନ କରି ବଇପାରୁନୁ। ଟଙ୍କା 500-600 ପକେଇଲେ ବୁଲା ବେପାର ହେଇଯାଉଛି। କାହିଁକି 200 150 ମିଳୁଛି। ଆଚ୍ଛା ଆଚ୍ଛା ହଉ, ଠିକ ଅଛି, ରହିଲି।